ନମସ୍କାର ମ୍ୟାଡାମ, ନମସ୍କାର। ଆସନ୍ତୁ, ବସନ୍ତୁ। କୁହନ୍ତୁ ମ୍ୟାଡାମ, କଣ ହେଇଛି? ଆପଣ ଜାଣିଛନ୍ତି ଏଥର ପରୀକ୍ଷାରେ ଆପଣଙ୍କ ପିଲା ସବୁ ସବଜେକ୍ଟରେ ଫେଲ ହେଇଛି। କାହିଁକି? ଆପଣ କଣ ଠିକରେ ପିଲାଙ୍କୁ ପାଠ ପଢଉନାହାନ୍ତି? ଆରେ ଆମେ ତ ପଢଉଛୁ, କିନ୍ତୁ ଘରେ ବି ଆପଣ ତାକୁ ଟିକେ ଦେଖିବା କଥା କି ନାହିଁ? ଆରେ ଆମେ ଯଦି ପଢିବୁ ତାହେଲେ ଆପଣଙ୍କ ପାଖରେ କାହିଁ ଛାଡିବୁ? ଆରେ ଆମେ ପଢଉଛୁ, ହେଲେ ଯେତେ ପଢେଇଲେ ବି ଘରେ ଆପଣ ତାକୁ ଟିକେ ଦେଖିବା କଥା କି ନାହିଁ? अच्छा, हमको सिखा दिया है। ଆରେ ପିଲାଙ୍କୁ ଆମେ ପଢେଇବା ପାଇଁ ଆପଣଙ୍କୁ ଫିସ୍ ଦଉଛୁ, ଯଦି ଘରେ ଆମେ ପିଲାଙ୍କୁ ପଢେଇବା ତାହେଲେ ଆପଣ ଆମକୁ ଫିସ୍ ଦେବା କଥା। समझे? Oh no! ଶୁଣନ୍ତୁ, ଗୋଟେ କାମ କରନ୍ତୁ, ମୁଁ ତାକୁ ସବୁ ପଢେଇବି, ଆଉ ସେ ଯେମିତି ଫେଲ ନ ହବ ସେଥିପ୍ରତି ବି ଧ୍ୟାନ ଦେବି, କିନ୍ତୁ ଆପଣ ମତେ 1000 ଟଙ୍କା ଏକ୍ସଟ୍ରା ଦେବେ। ଆପଣ ରାଗିଲେ କି ମ୍ୟାଡାମ? ସେମିତି କିଛି ନାହିଁ। ହଉ ଠିକ ଅଛି, ଆପଣ ଯୋଉ ସବୁ ପାଠ ଦେବେ ମୁଁ ତାକୁ ଘରେ ଦେଖିନେବି। आयो रे माँ। ହଉ, ମୁଁ ତାହେଲେ ଏବେ ଆସୁଛି। ନମସ୍କାର। ଆଜ୍ଞା।